ଆମର ଗତକାଲି ଯେଉଁ ପୂର୍ବାନୁମାନ କରାଯାଇଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ରହିଛି ସ୍ଥିର, ଯେଉଁଟା ହେଉଛି ଆଗାମୀ 3 ରୁ 4 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ କିଛି ପରିବର୍ତ୍ତନ ଘଟିବ ନାହିଁ, କିନ୍ତୁ ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର୍ ରହିଛି ଯେଉଁଟା ନର୍ମାଲରୁ ସେଇଟା 2 ରୁ 3 ଡିଗ୍ରୀ ଅଧିକା ରହିବ ପ୍ରାୟ ଓଡ଼ିଶାର ବହୁତ ଗୁଡ଼ା ଜାଗାରେ। ଆଉ କୁହୁଡ଼ି ସେମିତି ଗତକାଲି ଯେଉଁ ଦିଆ ହେଇଥିଲା ଫୋରକାଷ୍ଟ, ଆଜି ବି ସେମିତି ଦେଖା ହେଇଥିଲା ଯେ କେତେ ଗୁଡ଼ା ଜିଲ୍ଲାରେ ଯେଉଁଗୁଡ଼ା ହେଉଛି ଗଞ୍ଜାମ, ଅନୁଗୁଳ, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ଡେନ୍ସ ଫଗ୍ ବି ଥିଲା, ଆଉ ଗୋଟେ ଜାଗାରେ ପତଳା ଥିଲା କୁହୁଡ଼ି। ପାଗର ସେମିତି ବିଶେଷ କିଛି ପରିବର୍ତ୍ତନ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ନାହିଁ। କିନ୍ତୁ ସାର୍ ଉପକୂଳବର୍ତ୍ତୀ ଅଞ୍ଚଳରେ ଯଦିଓ ହ୍ରାସ ପାଇଛି କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲା ବୁଲିକରି ଆମେ ଦେଖୁଛେ, ଯେହେତୁ ବର୍ତ୍ତମାନ ଆମର ଯେଉଁ ସି ବ୍ରିଜ୍ଟା ଆକ୍ଟିଭ୍ ଅଛି, ତା ଫଳରେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ମ୍ୟାକ୍ସିମମ୍ ତାପମାତ୍ରା ଯେଉଁ ଭାବରେ ବଢ଼ିଥିଲା ସେଇଟା ହ୍ରାସ ପାଇଛି, କିନ୍ତୁ ଆଭ୍ୟନ୍ତର ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରାରେ ସାମାନ୍ୟ ଟିକେ ବୃଦ୍ଧି ପାଇଛି, ଯେମିତି ଗତକାଲି 39.0 ଥିଲା ଆପଣଙ୍କର ଭବାନୀପାଟଣାରେ, ବହୁତ ଭବାନୀପାଟଣା ଥିଲା। ସାର୍ ଯେହେତୁ ଆର୍ଦ୍ରତା ରହୁଛି ସେଥିପାଇଁ ହ୍ୟୁମିଡ଼ିଟି ଅଧିକ ରହୁଛି ନା କ'ଣ? ଦେଖନ୍ତୁ ଆର୍ଦ୍ରତା ସେମିତି ବିଶେଷ ପାଇଁ ବୃଦ୍ଧି ପାଇନି, ଯେମିତି କେବଳ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ାକରେ ଯେମିତି ଆର୍ଦ୍ରତା ବୃଦ୍ଧି ପାଇଛି, ଯେମିତି ଗୋପାଳପୁରରେ 91 ଅଛି, ଆପଣଙ୍କର ପୁରୀରେ ଅଛି 77, ଚାନ୍ଦବାରୀରେ 87, ବାଲେଶ୍ୱର 80, ଏମିତି ବିଶେଷ କିଛି ଆର୍ଦ୍ରତା ବୃଦ୍ଧି ପାଇନି, କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି। ଭୁବନେଶ୍ୱରଟା ଯେହେତୁ ସମୁଦ୍ରକୂଳରୁ ଟିକେ ପାଖାପାଖି ରହ ଅଞ୍ଚଳ ରହିଛି, ତେଣୁ ଏମିତି ଗୁଳୁଗୁଳି ଲାଗୁଥିଲା କାଲି ଅଳ୍ପ ଟିକେ, ଏମିତି ବିଶେଷ କିଛି ଗୁଳୁଗୁଳି ଏବେ ଆଉ କିଛି ଦିନ ପାଇଁ ସେମିତି ଗୁଳୁଗୁଳି ରହିବନି। ଆଗାମୀ 24 ଘଣ୍ଟା କିମ୍ବା 48 ଘଣ୍ଟା ପାଇଁ କିଛି ପୂର୍ବାନୁମାନ? ପୂର୍ବାନୁମାନ ପାଗ ଶୁଖିଲା ରହିବ ଏବଂ ତାପମାତ୍ରା ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର୍ ସେଇଟା ନର୍ମାଲଠୁ 2-3 ଡିଗ୍ରୀ ଅଧିକା ରହିବ, କିନ୍ତୁ ଗତକାଲିଠୁ ଯେଉଁଭଳିଆ ଥିଲା ପାଗ ସେଇଭଳିଆ ରହିବ, ମିନିମମ୍ ଟେମ୍ପରେଚର୍ ସେମିତି ହ୍ରାସ ବୃଦ୍ଧି କେମିତି ବିଶେଷ କିଛି ନାହିଁ।